ପଡ଼ିଲା ସରକାରଙ୍କ ପଛୁଆ ବର୍ଗ ପ୍ରୀତି। ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣରେ ଅବହେଳା ଅଭିଯୋଗ। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଜାତୀୟ ପଛୁଆ ବର୍ଗ କମିଶନକୁ ଫେରାଦ ହେବାକୁ ବିଜେପିର ଚେତାବନୀ। ଏ ହେଉଛି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଥିବା ଜିଲ୍ଲା ପରିଷଦ ସଦସ୍ୟଙ୍କ ସଂରକ୍ଷଣ ତାଲିକା। ରାଜ୍ୟରେ ମୋଟ 853 ଜିଲ୍ଲା ପରିଷଦ ସଭ୍ୟ ପଦ ମଧ୍ୟରୁ ଅନୁସୂଚିତ ଜାତି ବର୍ଗଙ୍କ ପାଇଁ 64 ସ୍ଥାନ ସଂରକ୍ଷିତ ରହିଥିବା ବେଳେ ଅନୁସୂଚିତ ଜାତି ମହିଳାଙ୍କ ପାଇଁ 84 ସ୍ଥାନ ସଂରକ୍ଷିତ ରହିଛି। ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ 100 ସ୍ଥାନ ଓ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ 118 ସ୍ଥାନ ସଂରକ୍ଷିତ ରହିଛି। ପଛୁଆ ବର୍ଗଙ୍କ ପାଇଁ 49 ଓ ପଛୁଆ ବର୍ଗ ମହିଳାଙ୍କ ପାଇଁ 55 ସ୍ଥାନ ସଂରକ୍ଷିତ ରହିଛି। ଅଣସଂରକ୍ଷିତ ବର୍ଗରେ 207 ଆସନ ଥିଲାବେଳେ ମହିଳାଙ୍କ ପାଇଁ 176 ଆସନ ସଂରକ୍ଷିତ ରହିଛି। ତେଣୁ ଜିଲ୍ଲା ପରିଷଦରେ ଏଥର ପଛୁଆ ବର୍ଗଙ୍କ ସଂରକ୍ଷଣ 12% ହ୍ରାସ ପାଇଛି। ରାଜ୍ୟର 30 ଜିଲ୍ଲା ମଧ୍ୟରୁ 14 ଜିଲ୍ଲାରେ ଜିଲ୍ଲା ପରିଷଦ ସଦସ୍ୟ ବର୍ଗରେ ପଛୁଆ ବର୍ଗଙ୍କ ଲାଗି ଆଦୌ ସଂରକ୍ଷଣ ନାହିଁ। ଏସବୁ ଜିଲ୍ଲା ହେଲା ସୁନ୍ଦରଗଡ଼, ସମ୍ବଲପୁର, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, କେଉଁଝର, କନ୍ଧମାଳ, କଳାହାଣ୍ଡି, ଝାରସୁଗୁଡ଼ା, ଗଜପତି ଓ ଦେବଗଡ଼। ଗତଥର ଜିଲ୍ଲା ପରିଷଦ ସଭ୍ୟ ପାଇଁ 229 ସ୍ଥାନରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ମିଳିଥିବା ବେଳେ ଚଳିତ ଥର ମାତ୍ର ଏହି ସଂଖ୍ୟା 104 ସୀମିତ ରହିଛି, ଯାହାକୁ ନେଇ ସରକାରଙ୍କୁ ବିରୋଧୀ ଘେରିଥିବା ବେଳେ ଜବାବ ରଖିଛି ଶାସକ ଦଳ। ସରକାର ସଂଶୋଧନ ନାଁରେ କହିଲେ ଆମେ 27 ପର୍ଯ୍ୟନ୍ତ ସଂରକ୍ଷଣ ଦେବୁ, ସର୍ବନିମ୍ନ କଥା କହିଲେ ନାହିଁ। ଏବେ ଦେଖାଯାଉଛି 12 ଭିତରେ ସଂରକ୍ଷଣ ଦେଉଛନ୍ତି। ପଛୁଆ ବର୍ଗଙ୍କୁ ରାଜ୍ୟ ସରକାର କ୍ରମାଗତ ଭାବରେ ଧୋକା ଦେଇକରି ଆସୁଛନ୍ତି, ବିଶ୍ୱାସଘାତକତା କରୁଛନ୍ତି ଏବଂ ସେମାନଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରୁଛନ୍ତି। ଜିଲ୍ଲା ପରିଷଦ ଚେୟାରମ୍ୟାନ 50%, ଏ ଲିଷ୍ଟରେ 20% ନାହିଁ, ଓବିସି ନାହିଁ, ଅପମାନ, ଘୋର ଅପମାନ। ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓବିସି ବର୍ଗଙ୍କ ପାଇଁ ଯାହାଙ୍କର ମନ ଭିତରେ ଟିକେ ବି ଶ୍ରଦ୍ଧା ନାହିଁ ସେଇମାନେ ଏ କଥା କହୁଛନ୍ତି, ରାଜନୀତିକରଣ କରିବା ପାଇଁ କହୁଛନ୍ତି। ସେପଟେ ରାଜ୍ୟରେ ଚାଲିଥିବା ଭୋଟର ତାଲିକା ସଂଶୋଧନ କ୍ୟାମ୍ପେନ୍ ନେଇ ରାଜ୍ୟବାସୀଙ୍କୁ ଅବଗତ କରାଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ସେ କହିଛନ୍ତି କୋଭିଡ କାରଣରୁ ତାଲିକା ସଂଶୋଧନ ପ୍ରକ୍ରିୟାକୁ ଅଧିକରୁ ଅଧିକ ଅନ୍ଲାଇନ୍ ମୋଡ୍ରେ କରାଯାଉଛି, ତଥାପି 21 ସ୍ପେଶାଲ ଡ୍ରାଇଭ୍ କରାଯାଇ ଅନ୍ଲାଇନ୍ରେ ତାଲିକା ସଂଶୋଧନ କରିପାରୁନଥିବା ଲୋକଙ୍କୁ ସୁଯୋଗ ଦିଆଯିବ। ଭୋଟରଙ୍କୁ ଅବଗତ କରିବାକୁ ଯାଇ ସେ ବିଭିନ୍ନ ଫର୍ମର ବ୍ୟବହାର ସମ୍ପର୍କରେ ଜଣାଇଛନ୍ତି, ଯେଉଁଥିରେ ରହିଛି ଫର୍ମ 6 ଭୋଟର ତାଲିକାରେ ନାମ ଯୋଡ଼ିବା, ଫର୍ମ 7 ଭୋଟର ତାଲିକାରୁ ନାମ କାଟିବା, ଫର୍ମ 8 ନାମ ସଂଶୋଧନ ଓ ଫର୍ମ 8A ଅନ୍ୟତ୍ର ସ୍ଥାନାନ୍ତର ହୋଇଥିବା ଲୋକଙ୍କ ପାଇଁ ବୋଲି କୁହାଯାଇଛି। ଆସନ୍ତା ସଣ୍ଡେ ଦିନ, ରବିବାର ଦିନ, ସେଦିନ ସବୁ ବୁଥରେ ଆମର BLO ମାନେ ଭୋଟର ତାଲିକା ଏବଂ ବିଭିନ୍ନ ପ୍ରକାରର ଫର୍ମ ନେଇକି ଆଭେଲେବଲ୍ ଥିବେ। ଆପଣ ଯାଇକି ଅଫ୍ଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କୁ ଅନ୍ଲାଇନ୍ ଆପ୍ଲାଏ କରିବାରେ ଯଦି କିଛି ସାହାଯ୍ୟ ଦରକାର ସେଠି ସେମାନେ ସାହାଯ୍ୟ କରିପାରିବେ। ପଞ୍ଚାୟତ ନିର୍ବାଚନ ନେଇ କମିଶନ ଜୋରଦାର ପ୍ରସ୍ତୁତି ଚଳାଇଥିବା ବେଳେ ରାଜ୍ୟର ରାଜନୈତିକ ମାହୋଲ ବି ସରଗରମ ହେବାରେ ଲାଗିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।